ସବୁ ଭାଇମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, କେବେ ଭାଇ ଭାଇ ଭିତରେ ଝଗଡ଼ା ହୁଅନ୍ତୁ ନାହିଁ। ଆରେ ଭାଇ, ଜାଗା ବାଡ଼ି ଥିଙ୍କି ଏବେ ଝଗଡ଼ା ପାଟି ହୁଅନ୍ତୁ ନାହିଁ। ଜାଗା କେହି ନେଇଯିବେନି। ଜାଗା ଜାଗା ବାଟରେ ଥିବ, ତମ ନିଜ ନିଜ ଭିତରେ ଡିସ୍ପ୍ୟୁଟ୍ ଚାଲିବ। କେବେ ମା ବାପା କେବେ ଚାହାନ୍ତିନି ଜନ୍ମ କଲାବେଳେ କି ମୁଁ ଏ ପୁଅକୁ କିଛି ଦେଇଦେବି, ସେ ପୁଅକୁ କିଛି ଦେଇଦେବି। କୌଣସି ବାପ ମା ଚାହାନ୍ତି ନାହିଁ। ଆଉ ତାମାନେ ତମେ ଭାଇ ଭାଇ ଭିତରେ ଏମିତି ହଉଛ କ'ଣ ପାଇଁ? ଜନ୍ମ ହେଲା ବେଳେ କ'ଣ ତମେ କ'ଣ କାନରେ କଥା ଦିଆଦି ହେଇଥିଲ କି କି ଆମେ ବଡ଼ ହେଲେ ଭାଗ ବାଣ୍ଟ ନେବା ବୋଲି? ଯିଏ ଜନ୍ମ କରିଛି, ସିଏ ବି କେବେ କହିନି। ହେଲେ ଆଜିକା ଡେଟ୍ରେ ଭାଇ ଭାଇ ଭିତରେ ସମ୍ପର୍କ ସୃଷ୍ଟି ଲାଗିଯାଉଛି ଏଇ ଗୋଟିଏ ଜିନିଷ ପାଇଁ, ହେଉଛି ଜାଗା। ସଂସାରରେ ହେଉଛି ସେ ଜାଗା ପାଇଁ ଲାଗୁଛି ନାଟକ। ଆରେ ଭାଇ, କିଛି ଦେଇକି ଦେଇକି ଯିବ, କିଛି ନେଇକି ଯିବନି। ଏତେ କ'ଣ ପାଇଁ ଏମିତି କରୁଛ? ଏସବୁ ଠିକ୍ ନୁହେଁ। ଆରେ ସେଇ ଭାଇ, ସେଇ ସଂସାର, ସେଇ ଫ୍ୟାମିଲି ନିଜର କରି ରଖ। ଦେଖିବ, ତମ ପରିବାର ନା ଡେଭଲପମେଣ୍ଟ ହେବ। ତମକୁ କୌଣସି ଲୋକ ଆଙ୍ଗୁଠି ଦେଖେଇ ପଦେ କରିପାରିବେନି। ଆଉ ତମେ ଥରେଟି ନା ଭାଇ ଭାଇ ଭିତରେ ସମ୍ପର୍କ ଭାଙ୍ଗିଯିବ ନା, ତମ ପଛରେ ହଜାରେ ଲୋକ ଲାଗିଯିବେ, ଜାଣିନ। ଆଜିକା ଡେଟ୍ ରହୁଛି ଏଇଆ। ପ୍ରତ୍ୟେକ ଗାଁରେ ଅଛନ୍ତି ଏମିତି ଲୋକ, କେବେ ଫ୍ୟାମିଲି ଯୋଡ଼ନ୍ତିନି, ଫ୍ୟାମିଲି ଭାଙ୍ଗନ୍ତି। ଦୟାକରି କହୁଛି, କାହା ବୁଦ୍ଧିରେ କେବେ ବି ପଡ଼ନି। ନିଜ ଭାଇ ଯଦି ଭୁଲ କରିଛି, ତାକୁ ବୁଝାଅ। ଭାଇ ଭାଇ ଭିତରେ ବସି କଥା ହୁଅ। ଭାଇ ଭାଇ ଭିତରେ ବସିକି ଚିନ୍ତା କର, ଆମେ କ'ଣ କରିବା, ଏଇଟା କରିବା, ସେଟା କରିବା। ଦେଖିବ, ଦିନେ 100 ଇନକମ୍ କରୁଥିବ, ଆଉ ଦିନେ 300 ଇନକମ୍ କରିବ। ଦିନକୁ ଦିନ ଡେଭଲପମେଣ୍ଟ ବଢ଼ିବ। ସଂସାରରେ ସମସ୍ତେ ଖୁସି ରହିବେ। ଅନ୍ୟ ଲୋକ ଦେଖିନା ଜଳିବେ। ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, କେବେ ଭାଇ ଭାଇ ଭିତରେ ଝଗଡ଼ା ପଡ଼ିନ ହୁଅନ୍ତୁନି। ଭାଇ ଥିବ ତମ ସାଥିରେ ନା, ତମେ ସବୁ କିଛି କରିପାରିବ। ମୁଁ କହିଥିବାରୁ ଏତିକି ମୋ ତରଫରୁ ରିକ୍ୱେଷ୍ଟ।